ପାଖାପାଖି 3-4 କିଲୋମିଟର ଚାଲିକି ଆସିଲା ପରେ ଆମେ ପହଞ୍ଚିଛୁ ତୁମୁଣିରେ ଏବଂ ଏଠି ବିକାଶର ଅସଲ ଚିତ୍ର ଦେଖେଇବୁ। ନବୀନ ବାବୁଙ୍କ ଯେଉଁ ସରକାର ଥିଲା 25 ବର୍ଷର ବିକାଶ ଏ ନଳକୂପରୁ ଦେଖାଯାଉଛି ଆଜ୍ଞା। ପୁରା ଗାଁ ଏ ନଳକୂପରେ ଉପରେ ଡିପେଣ୍ଡ କରେ। କିନ୍ତୁ ଏଠିକାର ପାଣି ଟିକେ ଦେଖନ୍ତୁ, ଭାଇଙ୍କୁ କହିବି ଟିକେ ଦେଖନ୍ତୁ, ଏ ପାଣି ଦେଖନ୍ତୁ, ଏ ପାଣି ଦେଖନ୍ତୁ, ଏ ପାଣି ଦେଖନ୍ତୁ, ଏ ପାଣି ଏ ବ୍ୟବହାର ଯୋଗ୍ୟ ବିଲକୁଲ ବି ନୁହଁ। ଇଏ ହେଉଛି ବସୁଧା ଯୋଜନାର, ଇଏ ହେଉଛି ବାସ୍ତବିକତା। ମଣ୍ଟୁ ବାବୁ ଅଛନ୍ତି, ବିଭିନ୍ନ ସମୟରେ ଆକୁ ନେଇକି ସ୍ୱର ଉଠାଇଛନ୍ତି। ଇଏ ନଳକୂପ ପଛର କଳା କାହାଣୀ କ'ଣ? ସେତେବେଳେ ଆମେ ଏଇ ଭଲ ପାନୀୟ ଜଳ ବାବଦକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ କେମିତି ଏନସିଓର ହବ, ଆମେ ହାଇକୋର୍ଟକୁ ପିଟିସନ କରିଥିଲୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ। ଏଇ ଯୋଉ ଡିବାଟା ଖୋଲା ଥିଲା ତାପରେ, ହଁ ତାପରେ ଡିବା ପକେଇ ସେମାନେ କଲର ଦେଇ, ଏଇ ଯୋଉ କଲର ଗ୍ରୀନ କଲର ଦେଇ କି ଜଣେଇଥିଲେ ଯେ ଆମେ ସବୁକିଛି ବନ୍ଦୋବସ୍ତ କରିଛୁ। ଯୋଉ ବିଡିଓ ଥିଲେ ସେତେବେଳେ ବିଡିଓ ଏଇ କାର୍ଯ୍ୟକ୍ରମ କରି ନା ଆମେ ସୁବନ୍ଦୋବସ୍ତ କରିଛୁ, ପାନୀୟ ଜଳର କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ ଗୋଟିଏ ବର୍ଷ ପରେ ତୁମୁଣିବାସୀମାନଙ୍କ ପାଇଁ କି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ମାନେ ମିଛ କହିଥିଲେ, ନିହାତି ଭାବରେ ଆପଣ ଦେଖୁନାହାନ୍ତି ଏ ପାଣିରେ ଆମ ପ୍ୟାଣ୍ଟ ସାର୍ଟରେ ପଡ଼ିଲେ ବି ଦାଗ ହେଇଯିବ। ଦେଖନ୍ତୁ ଇଏ ଇଏ ହେଉଛି ବିଶୁଦ୍ଧ ପାନୀୟ ଜଳର ବାସ୍ତବିକତା। ଆହୁରି ଏମିତି ଅନେକ ସତ ଖୋଲିବ ଆଜି ସାମ୍ନାକୁ ଆସିବ ଯାହାକୁ ମିଛ ପ୍ରଚାର କରିଛନ୍ତି ଏବଂ ତୁମୁଣିରେ କେବେ କାହାର ପାଦ ପଡ଼ିନି। ଆଜି ଆମେ ସେଠି ତ୍ରିରଙ୍ଗା ଉଡ଼େଇବୁ ଏବଂ ମିଶନ ନଗଡ଼ାର କର୍ମକର୍ତ୍ତା ଅଛନ୍ତି, ମଣ୍ଟୁ ବାବୁ ଅଛନ୍ତି, ବେଣୁ ସାର୍ ଅଛନ୍ତି, ସମସ୍ତେ ଆମେ ଉଡ଼େଇବୁ। ଆମେ ଯାଉଛୁ ଗାଁକୁ ଏବଂ ଆମେ ଆସି ପହଞ୍ଚି ସାରିଛୁ, ଆଉ କିଛି ସମୟ ମଧ୍ୟରେ ତ୍ରିରଙ୍ଗା ଉଡ଼େଇବୁ। କିନ୍ତୁ ତା ପୂର୍ବରୁ ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ ଅପପୁଷ୍ଟିର ଏଇ ଇଲାକାର ଅସଲି ଚିତ୍ରକୁ ଆମେ ସାମ୍ନାକୁ ଆଣିବୁ, କାରଣ ଏଠି 3ଟା ପରିବାର ସବୁବେଳେ ରାଜ କରୁଥିଲେ। ଆପଣ କୁହନ୍ତୁ ଏଠିକାର ଯିଏ 7-7 ଥରର ବିଧାୟକ ବାପ ପୁଅ ଥିଲେ, ବଡ଼ ଘଡ଼େଇ ସାନ ଘଡ଼େଇ, ଯଦି ଦେଖିବା ଯାଜପୁର ଜିଲ୍ଲାରେ ପ୍ରଣବ ପ୍ରକାଶ ଦାସ ତାଙ୍କ ବାପା ଅଶୋକ ଦାସ, ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟ ତାଙ୍କ ବାପା କଳ୍ପତରୁ ଦାସ, ଏଇ 3ଟି ପରିବାର ପୁରା ଖଣି ଲୁଟିଛନ୍ତି, ଏ ସାଂଘାତିକ ଅଭିଯୋଗ ହେଉଛି। କିନ୍ତୁ ଏଠି ତାଙ୍କର ପାଦ କେବେ ପଡ଼ିନି, ଏ ଚିତ୍ର କେବେ ସାମ୍ନାକୁ ଆସିନି। ଆମେ ଚିତ୍ର ସାମ୍ନାକୁ ଆଣିବୁ, ଯେମିତି ତଳଡିହର ଚିତ୍ର ଆଣିଥିଲୁ, ଆଜି ତୁମୁଣିର ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବୁ ଏକ୍ସକ୍ଲୁସିଭଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।